নমস্কার চক্যু স্বাগত করুচি রাজেশ চলিত বর্ষ প্রভু শ্রীকৃষ্ণকর জন্ম উৎসব জন্মাষ্টমী পাড়িত হওয়া যাচ্ছি তবে ওড়শার দুইটি পঞ্জিকা চলুচি শ্রী জগন্নাথ পঞ্জিকা এবং মা বিজাঙ্ পঞ্জিকা তবে আসন্ত আমি জাঁয়া আপ পাখে পণ্ডিত সংগ্রাম আচার্য মহোদয় অনেক তা আমি বুঝবা যে দুইটি পঞ্জিকা যেহেতু রাখি ওড়িশ জ মা বিরজাঙ্গা চলুছে তো কেউ জেলার শ্রী জগন্নাথ পঞ্জিকা চলুছে তবে এই দুইটি পঞ্জিকা মধ্যে কন রয়ে প্রভু শ্রীকৃষ্ণক পূজা অর্চনা বিধি কু কম রয়েছে আসন্ত আমি জাঁয়া সার চক্যু স্বাগত ত স্যার দুইটি যে পঞ্জিকা চালু মা বিজ পঞ্জিকা এবং শ্রী জগন্নাথ পঞ্জিকা চলুচি চলিত বর্ষ শ্রীকৃষ্ণ জন্মাষ্টমী পড়ুচি কেবেভি ভাবে ঘরো লোক মানে পূজা অর্চনা করি আমি প্রথমে জাঁয়া দেখ আপন মান অগণিত শ্রোতা মানুষ অভিনন্দন জড়াওছি ভগবান শ্রীকৃষ্ণ জন্মাষ্টমী উপলক্ষে এবং মহপ্রভুক এই জন্ম পালন পান করা সমস্ত সনাতনী মানে जयंती जो पालन करती हरिजन्म भाव में कह जाए तुम तो विश्व सर्वश्रेष्ठ देवता होंगे ईश्वर परम कृष्ण सचिदानंद विग्रह अनादि आदि गोविंद भगवान श्रीकृष्ण हूं सब कारण कारण भगवान गीतार भी कहते हैं मत्परम नान्य धनंजय हे अर्जुन मोटार और अधिका कि भगवान श्रीकृष्ण मध्य धरा पृष्ठ को आपस्ते जानी जहाँ भगवान गीतारे कही जदा जदाई धर्म से ग्ला भारत अभ्युथान धर्म से तदात्म सजम्यम पित्राणय साधुना विनाशा च दुष्कृतम धर्म संस्थापनाथा संभवामी जुगे जुगे ये भारतवर्ष समस्त सनातनी मानक रक्षा करने दुष्ट निवारी संथ पा तुनाथ परम दयालु उड़िया जगन्नाथ संग भाषा हिसाब ए वर्ष जन्माष्टमी दुईटी मत अच्छे गोटे मत हूँ वैष्णव्य मत अन्यत्र अच्छा

ତେଣୁ ଅଷ୍ଟମୀ ଧୀରେ ଛବିଶ ତାରିଖରେ ସର୍ବସାଧାରଣମାନେ ପାଳନ କରୁଛନ୍ତି କିନ୍ତୁ ଏ କଥା ମଧ୍ୟ ଶାସ୍ତ୍ରୀୟ କାରଣ ବିଷୟରୁ ଯେଉଁମାନେ ଯେଉଁମାନେ ବୈଷ୍ଣବୀୟ ଧର୍ମ ନିଅନ୍ତି ବା ଯେଉଁମାନଙ୍କ ଭିତରେ ଭଗବତ ଚେତନା ଉନ୍ମୁତ ଅଛି ଯେଉଁମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ସର୍ବସ୍ୱ ଭାବରେ ମାନନ୍ତି ବୈଷ୍ଣବ ଧର୍ମରେ ସେ କହିଲେ ଯେ ଉଦୟ ଅସ୍ତ ନିୟମ ଯଦି ବିଧିମ୍ ଅଷ୍ଟମୀ ନ ସଂଯୁକ୍ତମ୍ ଅଷ୍ଟମୀ ସଂଯୁକ୍ତ ସପ୍ତମୀ କରିବା ଉଚିତ ଦିନେ ନବମୀ ସଂଯୁକ୍ତ ଶେଷ ମୁହୂର୍ତ୍ତକୁ ଗ୍ରହଣ କରାଗଲା ତେଣୁ ଯେଉଁ ପୁରାଣ ଶାସ୍ତ୍ରାଦୀମାନଙ୍କର ମତକୁ ନେଇ ମଧ୍ୟ ଏ କଥା ଉଦୟ ଅସ୍ତ ବା ଉଦୟ ଯୋଉ ତିଥିରେ ହେବ ସେ ଦିନଟି ସେଇ ତିଥି ଭାବରେ ଗ୍ରହଣ କରାଯିବ ତେଣୁ ଛବିଶ ତାରିଖ ଦିନ ସର୍ବସାଧାରଣରେ ପାଳନ କରିବା ଉଚିତ ଏବଂ ଯୋଉମାନେ ବୈଷ୍ଣବ ଧର୍ମ ବା ବାସ୍ତବ ବୈଷ୍ଣବ ଚିନ୍ତାଧାରା ଅଛି ସେମାନେ ସତେଇଶ ତାରିଖ ପାଳନ କରିବେ କାରଣ ଏଇଥିପାଇଁ ପାଳନ କରିବେ ଯେ ସତେଇଶ ତାରିଖ ସୂର୍ଯ୍ୟ ଉଦୟରେ ଅଷ୍ଟମୀ ତିଥି ରହୁଥିବାରୁ ଏବଂ ସୂର୍ଯ୍ୟ ଉଦୟରେ ଅଷ୍ଟମୀ ଯେହେତୁ ଭଗବାନ ଶ୍ରୀକୃଷ୍ଣ ଅଷ୍ଟମୀ ତିଥିରେ ଜନ୍ମ ହେଇଥିଲେ ଏବଂ ଶେଷ ମୁହୂର୍ତ୍ତରେ ଉଦୟରେ ଅଷ୍ଟମୀ ତିଥି ରହୁଛି ତେଣୁ ସେଥିପାଇଁ ଶାସ୍ତ୍ର ମାନ କହିଲେ ବରଂ ବିଧି ନା ବରଙ୍ଗ ନବମୀ ବିଧା ଅଷ୍ଟମୀ କରିବା ସପ୍ତମୀ ବିଧା ଅଷ୍ଟମୀ କରାଯିବ ନାହିଁ ଏହାର ଗୋଟେ ପୌରାଣିକ ମତ ଅଛି ତେଣୁ ଏ ଦୁଇଟି ମତବାଦରେ ଆମେ ଚାଲୁଛନ୍ତି ତେଣୁ ସର୍ବସାଧାରଣ ଭାବରେ ଛବିଶ ତାରିଖ ଏବଂ ଅନ୍ୟତର କିଛି ଋଷିମାନେ କହିଲେ ଅଷ୍ଟମୀ ପ୍ରବେଶ ମାତ୍ରାରେ ଅଷ୍ଟମୀ ଯେହେତୁ ପ୍ରବେଶ କରିଯାଉଛି ତିଥିଟା ଆଗମନ ହେଉଛି ତେଣୁ ତାକୁ ସ୍ଵାଗତ କରିବା ଆବଶ୍ୟକତା ଅଛି ତେଣୁ ସେ ଦୃଷ୍ଟିରୁ ବିଚାରରେ ଆପଣମାନେ ଯେଉଁମାନେ ଛବିଶ ତାରିଖ ସର୍ବସାଧାରଣ ରୂପେ ପାଳନ କରୁଛନ୍ତି ବୈଷ୍ଣବ ମାନେ ନ ତାର ପରଦିନ ପାଳନ କରୁଛନ୍ତି ଏଇ ଦୃଷ୍ଟିରୁ ଯେହେତୁ ଅଷ୍ଟମୀ ତିଥିଟି ସୂର୍ଯ୍ୟ ଉଦୟରେ ଅଛି ଏବଂ ଯେଉଁ କଥା ଜଗନ୍ନାଥ ବିରଜା ପାଞ୍ଜି କଥା ଆପଣମାନେ କହୁଥିଲେ

ଓଡ଼ିଶାର ହୁଏ ନା ଓଡ଼ିଶାର ଯେଉଁଟା ହୁଏ କଲିକତା ରୁହେନା ଟିକେ ଟିକେ ଫରକ ରହେ ତେଣୁ ସେଇ ଯେଉଁ ଫରକକୁ କାଳ ଯେଉଁ ଗଣନା ଅଛି ତାକୁ ବିଚାର କରିକି ଯେଉଁ କାଳଗଣ୍ଡ ଅଛି ତାକୁ ବିଚାର କରିକି ନିର୍ଣ୍ଣୟ କରାଯାଏ ତ ଆଉ ଗୋଟେ କଥା ଜାଣିବା ପାଇଁ ଚାହୁଁଛୁ ଯେ ଆପଣଙ୍କ ପାଖରୁ ଯେ ଘରୋଇ ଯେଉଁମାନେ ଶ୍ରୀକୃଷ୍ଣଙ୍କୁ ଜନ୍ମାଷ୍ଟମୀ ପାଳନ କରିବେ ପୂଜା କରିବେ ଶ୍ରୀକୃଷ୍ଣଙ୍କର ପୂଜା ଅର୍ଚ୍ଚନା କରିବେ ତାଙ୍କର ସେ କୋଉ ସମୟରୁ ପୂଜା କରିବା ଆରମ୍ଭ କରିବେ ଏବଂ କୋଉ ସମୟରେ ସରିବା ଦରକାର ସେମିତି କିଛି ଅଛି ଦେଖନ୍ତୁ ମଧ୍ୟରାତ୍ରିରେ ଭଗବାନ ଶ୍ରୀକୃଷ୍ଣ ଯେହେତୁ ଆବିର୍ଭାବ ହେଇଥିଲେ ମଧ୍ୟରାତ୍ରି ପର୍ଯ୍ୟନ୍ତ ମଧ୍ୟରାତ୍ରିରେ ସମସ୍ତେ ଆମେ ପ୍ରାୟତଃ ଗ୍ରାମ ମାନଙ୍କରେ ମଧ୍ୟରାତ୍ରି ପର୍ଯ୍ୟନ୍ତ ସମସ୍ତେ ଉପବାସ ରହନ୍ତି ଏବଂ ଅନେକ ସମୟରେ ମଧ୍ୟରାତ୍ରିରେ ଭଗବାନ ଶ୍ରୀକୃଷ୍ଣ ଆବିର୍ଭାବ ହେଇଥିଲେ ସେଇ ତିଥି ଅନୁସାରେ ଅପେକ୍ଷା କରନ୍ତି ମଧ୍ୟରାତ୍ରିରେ ମଧ୍ୟରାତ୍ରିରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଅଭିଷେକ କରି

जो यतेचा सा कृष्णस्तु भगवान स्वयं भगवान श्रीकृष्ण अधिक महात्म्य

তা পরদিন উপবাস ব্রত ভাঙ্গি আমি জল আদি কিছু ফল মানে আপনার মধ্যরাত্রি অভিষেক করে ঠাকুর পালন করা যায় এবং তারপর দিন সকাল ভগবান করি প্রসাদ গ্রহণ করা উচিত আউ গোটে কথা জান চে পূজা সময়ের যে কর্তা মানে বসতি সে পূজা সরি পরে সে রাত্র উজাগর রহিয়া উচিত না ঠাকুর একা ছাড়া উচিত দেখ ଆମର ଯେଉଁ ବୈଷ୍ଣବ ଧର୍ମ ନିୟମ ଅନୁସାରେ ବା ଶାସ୍ତ୍ରୀୟ ନିୟମ ଅନୁସାରେ ଭଗବାନଙ୍କୁ ଅର୍ଚ୍ଚନ ଶୟନ ପରେ ଏମିତି ବି ବୈଷ୍ଣବ ଧର୍ମର ନିୟମ ଅଛି ଯେଉଁମାନେ ବୈଷ୍ଣବ ଆଚାର୍ଯ୍ୟ ମାନେ ସବୁ କରିଛନ୍ତି ନିୟମ ଯେଉଁଟାକି ଭଗବାନ ଭକ୍ତିକୁ ପ୍ରାପ୍ତ କରିବା ପାଇଁ जो नियम अच्छी जे मैंने भगवान को अर्चन करती पूजा करती वंदन करती भगवान को पूजा कर सारापर भगवान को शयन दि जाए भगवान शुअती ना ये तो ज्ञाना गोटे ज्ञानात्मक प्रश्न किंतु भावात्मक प्रश्न हूँ गोटे ज्ञान कथ अच्छी गोटे भावात्मक कथ अच्छी तेनाली तो भाव शब्द से भगवान को सही भगवान को शोला डिस्टर्ब कर भगवान खाला बेले खाऊक तेनाली आप जानते कि ना ଯୋଉମାନେ ବିଭିନ୍ନ ପ୍ରାଚୀନ ବୈଷ୍ଣବ ଧର୍ମର ମଠ ଅଛି ସେ ସ୍ଥାନରେ ଭଗବାନଙ୍କୁ ଭୋଗ ଲଗେଇଲା ପରେ ସେମାନେ ବାହାର ଅପେକ୍ଷା କରନ୍ତି ଏଇ ଯୋଉ ଦୃଢ ବିଶ୍ୱାସ ଅଛି ଯେ ଭଗବାନ ଖାଉଛନ୍ତି ହୁଏତ କାହା ପାଇଁ ଏହା ଗୋଟେ କାଳ୍ପନିକ ହେଇପାରେ କାହା ପାଇଁ ଏକ ଇଏ ଏକ ଯୁକ୍ତି ତର୍କ ହେଇପାରେ କିନ୍ତୁ ଯେ ପରମାତ୍ମା ଯେ ମୋର ଯୋଉ ଅଖଣ୍ଡ ବିଶ୍ବାସ ଅଛି ମୁଁ ପରମାତ୍ମା ଭୋଜନ କରୁଛି ତେଣୁ ସେ ପ୍ରଭୁ ଖାଉଛନ୍ତି ତେଣୁ ତାଙ୍କୁ ମୁଁ ଅର୍ପଣ କରୁଛି ଏଇ ଯୋଉ ଅର୍ପଣ କରିବାର ସମୟରେ ଆମେ ନିହାତି ଯାହା ଆପଣ ପ୍ରଶ୍ନ କରୁଥିଲେ ଯେ ଜଣେ କର୍ତ୍ତା ଭଗବାନଙ୍କୁ ଭୋଜନ ଦେଇ ପ୍ରସାଦ ଦେଇ ଶୟନ କରି

তো তো দ্বারা সে জন্মাষ্টমী পূজাটা ব্রাহ্মণ দ্বারা করিবা উচিত না নিজে ঘরে করিবা উচিত দেখ ଆମ ସମାଜରେ ବ୍ରାହ୍ମଣମାନଙ୍କୁ ଏଇଥିପାଇଁ ଦିଆଯାଇଛି ଯେହେତୁ ସେମାନେ ଆଚାରସିଦ୍ଧ ଏବଂ ବ୍ରାହ୍ମଣମାନଙ୍କ ହାତରେ ନିଜେ ତ କରିପାରିବେ ଶୁଦ୍ଧ ଆଚାର ଶୁଦ୍ଧ ବିଚାର ନିଜର ଶୁଦ୍ଧର ଆହାର ରହିଲେ ସୁଧର ବିଚାର ରହିଲେ ଏବଂ ଶୁଦ୍ଧ ଭୋଜନ ରହିଲେ ଏ ସମସ୍ତ କଥା ରହିଲେ ନିଜେ କରିପାରିବାର କୌଣସି ଅସୁବିଧା ନାହିଁ ତ ଭଗବାନଙ୍କୁ ନିଜେ ନିଜେ ଅର୍ଚ୍ଚନ କରିବାର କିଛି ଅସୁବିଧା ନାହିଁ ପୂଜା କରିବାର ଅସୁବିଧା ନାହିଁ ନିଜ ଘର ଠାକୁର ନିଜେ ପୂଜା କରିବେ ସେଥିରେ ଅସୁବିଧା କିଛି ନାହିଁ କିନ୍ତୁ ଯେଉଁ ମନ୍ଦିର ଆଦି ପ୍ରାଚୀନ ମନ୍ଦିର ଅଛି ତାର ସମ୍ପୂର୍ଣ୍ଣ କିଛି ନିୟମ ନିଷ୍ଠା ଅଛି ବା ନିୟମ ଅଛି ସେଇ ନିୟମକୁ ଆମେ ପାଳନ କରିପାରୁନାହାନ୍ତି ବୋଲି ମନ୍ଦିରରେ

ଶେଷ ପ୍ରଶ୍ନ ରହିବ ଯୋଉମାନେ ଘରୋଇ ଶ୍ରୀକୃଷ୍ଣଙ୍କୁ ପୂଜା କରୁଛନ୍ତି ତ ସେମାନଙ୍କର ନୀତି ନିୟମ କଣ ରହିବା ଦରକାର ଦେଖନ୍ତୁ ଗୋଟେ ବଡ ସବୁଠୁ ବଡ କଥା ହଉଛି ଯେ ପରମାତ୍ମାଙ୍କୁ ସବୁଠୁ ଆପଣ କିପରି ଭାବନାରେ ଭାବୁଛନ୍ତି ଇଏ ହଉଛି ସବୁଠୁ ବଡ କଥା ଆପଣ ପ୍ରତ୍ୟେକ ଲୋକ ଘରେ ରଖିଛନ୍ତି ପ୍ରତ୍ୟେକ ଲୋକ ଘରେ ପୂଜା କରୁଛନ୍ତି পূজা করুম সে কোন অবক্ষ ভক্ষণ করু না যা নখাইব কথা কখন খাও না তেমন যদি প্রকৃত সে ঘরে ঠাকুর অনেক ভাবুত তাহলে এমনি ভোজন কমিটি করি জন পশু মারি করে আমি তার জীব হত্যা কিপর করে পাবা তেমন এই দৃষ্টির মানুষ যে বঞ্চে খাদ্যর আবশ্যকতা আছে যা খাইলে অন্যের ক্ষতি হবে যা অর্থ নু যে এবং সে কথা অনেক লোক ভিতরে নাস্তিক মান প্রশ্ন অনেক ফল খাওছি তার গছর ফল কিন্তু এ কথা শাস্ত্র লেখা যাই যে ফলটা কেবল তা বংশ বিস্তার ফলু না ଫଳଟା ମଧ୍ୟ ଜନକଲ୍ୟାଣ ପାଇଁ ମଣିଷ ବଞ୍ଚିବା ପାଇଁ ପିଜୁଳି କେବଳ ତା ବଂଶ ବିସ୍ତାର ପାଇଁ ଫଳ ଫଳୁନି ବରଂ ମାନବ ଜାତି ରକ୍ଷଣ ପାଇଁ ବଳୁଛି ତେଣୁ ପରୋପକାର ନଦୀ ପରୋପକାର ନଦୀ ବହୁଛି ପରୋପକାର ବୃକ୍ଷ ବୃକ୍ଷ ପରୋପକାର ଅର୍ଥାତ ଆମମାନଙ୍କୁ ବଞ୍ଚିବା ପାଇଁ ପରମାତ୍ମା ତିଆରି କରିଛନ୍ତି ତେଣୁ ସେଇ ଯେଉଁ ତିଆରି କରିଛନ୍ତି ଆପଣ ଯେଉଁ ପ୍ରଶ୍ନ ଆମେ ମୌଳିକ ପ୍ରଶ୍ନ ଆମେ ଆପଣମାନଙ୍କ ମାଧ୍ୟମରେ ସମସ୍ତ ଜନତାକୁ ଜଣେଇବାକୁ ଦରକାର ଅଛି ଯେ ଭଗବାନଙ୍କ ପ୍ରଭୁ ଭଲ ପାଇବା ସବୁଠୁ ବଡ଼ କଥା ଏବଂ ଭଲ ପାଇବାର ପରେ ଯେଉଁ ପୂଜାଟି ହୁଏ ତାକୁ କୌଣସି ଶାସ୍ତ୍ର ବର୍ଣ୍ଣନା କରିପାରିବ ନାହିଁ ମୁଁ ଏତେ ଭଲ ପାଇ ଆପଣ କ'ଣ ଦେବେ ତାହା ସବୁଠୁ ସର୍ବଶ୍ରେଷ୍ଠ ନିୟମର ଉର୍ଦ୍ଧ୍ୱରେ ତେଣୁ ପରମାତ୍ମା ଯିଏ ଭଲ ପାଆନ୍ତି ଭଲ ପାଇବା ହେଉଛି ଗୋଟେ ଦବା ଭଲପାଇବା ଗୋଟେ ସମର୍ପଣ ଭଲ ପାଇବା ଯେମିତି ଆପଣ ପୁଅକୁ ଭଲ ପାଉଛନ୍ତି ତା ପାଇଁ ସବୁ କିଛି ବ୍ୟବସ୍ଥା କରୁଛନ୍ତି ତାକୁ ଖାଇବାକୁ ଦେଉଛନ୍ତି ତାକୁ ପିନ୍ଧିବାକୁ ଦେଉଛନ୍ତି ତାକୁ ରହିବାକୁ ଦେଉଛନ୍ତି ତେଣୁ ପରମାତ୍ମାକୁ ଭଲ ପାଇଲେ ଆପଣ କୌଣସି ନିୟମ ରହିବ ନାହିଁ ଆଉ ଯଦି ନିୟମ କରିବେ ତେଣୁ ସେଠି ଭଲ ପାଇବା କମିଯିବ ତେଣୁ ପରମାତ୍ମାକୁ ଭଲ ପାଇ ଆପଣ ପୂଜା କରନ୍ତୁ ଏବଂ ଠାକୁରଙ୍କୁ ଭଲ ପାଇ ପୂଜା କରୁଥିବା ଲୋକର ନିଶ୍ଚୟ ଫଳପ୍ରାପ୍ତ ହେବ ଏବଂ ସ୍ୱତନ୍ତ୍ର ଭାବରେ କିଛି ନିୟମ ମଧ୍ୟ ଅଛି ଆପଣମାନେ ସେ ନିୟମ ପାଳନ କରିବା ଦରକାର ଅଛି ତେଣୁ ପ୍ରଥମେ ପିଲାଟି ଯେତେବେଳେ ଅକ୍ଷରେ ଲେଖେ ବଡ଼ ଲେଖେ

ସୁଧ ପୋଷାକରେ ପରିଧାନ କରି ଠାକୁର ସେବା କରିବା ଦରକାର ତେଣୁ ସବୁ ତାଙ୍କ ବସ୍ତୁ ଆମେ କହିଲୁ ତାଙ୍କୁ ଦେଉଛେ କିନ୍ତୁ ଇଏ ଫୁଲ ଆମେ ଗଛ ସିନା ଲଗେଇଛେ କିନ୍ତୁ ଫୁଲଟା ମୂଳ ମୌଳିକ ବସ୍ତୁ ଭଗବାନଙ୍କର ତେଣୁ ଭଗବାନଙ୍କର ସମସ୍ତ ବସ୍ତୁ ତାଙ୍କ ବସ୍ତୁ ତାଙ୍କୁ ଦେବା ଯାହା ଠିକ୍ ସେୟା ତେଣୁ ସବୁଠୁ ବଡ଼ କଥା ହେଉଛି ଆମେ ଏଇଠି ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବି

ଜଗନ୍ନାଥ ମନ୍ଦିରରେ ଛଅ ଥର ଭୋଗ ଲାଗେ ଅର୍ଥାତ ସକାଳୁ ପ୍ରାତ ପ୍ରଭାତରେ ଉଠିଲା ବେଳେ ପିଲାଟି ଯଦି ଆପଣ ଗୋପାଳ ରଖୁଛନ୍ତି ଛୋଟ ଗୋପାଳ ରଖୁଛନ୍ତି ସକାଳୁ ଉଠି ମଧ୍ୟ ତାଙ୍କୁ ଟିକିଏ ମାଖନ ମିଶ୍ରି ଦିଅନ୍ତୁ ଏବଂ ସକାଳୁ ଉଠି ମଧ୍ୟ ପରମାତ୍ମାକୁ ପୁଣି ଗାଧୋଇ ଦେଇ ପୋଛି ଦେଇ ତାଙ୍କୁ ଟିକିଏ ଅର୍ପଣ କରନ୍ତୁ ଏବଂ ମୁଁ ବୃନ୍ଦାବନରେ ବି ଅନେକ ସମୟରେ ଅନେକ ଦେଖିଛି ଅନେକମାନଙ୍କୁ ଦେଖିଛି ଯେ ମାନେ ଠାକୁର ମୁକୁଟ ପିନ୍ଧାନ୍ତି ନାହିଁ ମୁଁ ପଚାରି କାହିଁକି ନା ଛୋଟ ପିଲା ସିଏ ମୋର ଗୋଟେ ଛୋଟ ଅନୁଭବର କଥା କହୁଛି ବୃନ୍ଦାବନରେ ଗୋଟେ ରାସମଣ୍ଡପ ହୁଏ ମୁଁ ସେ ରାସମଣ୍ଡପରେ ବସିଥାଏ ମୁଁ ଦେଖୁଥାଏ ମୋ ପାଖରେ ଜଣେ ମାଆ ବସିଥାନ୍ତି ସେ ତାଙ୍କ ଗୋପାଳକୁ ଧରିଥାନ୍ତି ସେ ମଝିରେ ମଝିରେ ବାହାରକୁ ଯାଉଥାନ୍ତି ପଳେଇ ଆସୁଥାନ୍ତି ମୁଁ ପଚାରିଲି କାହିଁକି ଆପଣ ଏତେଥର ବାର ବାର ଯାଉଛନ୍ତି ଆସୁଛନ୍ତି କ'ଣ ଆପଣଙ୍କ ପାଖରେ କଣ ଏମିତି ସେ ଗୋଟେ ଏମିତି ଚମତ୍କାର ଉତ୍ତର ଦେଲେ ତାହା ହୁଏତ ଯୁକ୍ତି ମାଧ୍ୟମରେ ବୁଝାଯାଇପାରିବନି ପୁରା ଗଭୀର ଭାବନାରେ ବୁଝାଯାଇପାରିବ ସେ କହିଲେ ଛୋଟ ପିଲା ତ ତାଙ୍କୁ ପରିସ୍ରା ଲାଗୁଛି ନେଉଛି ପରିସ୍ରା କରିବାକୁ ନେଇକି ଯାଉଛି ପୁଣି ଆଣୁଛି ଏଇ ଯୋଉ ଭାବନା ଆଉ ଗୋପାଳ ପରିସ୍ରା କରୁଛନ୍ତି କି ନ କରୁଛନ୍ତି ଏ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବି ନାହିଁ କିନ୍ତୁ ତାଙ୍କ ଭିତରେ ଯେଉଁ ଭାବନା ଅଛି ମୁଁ ତାଙ୍କୁ ଶ୍ରଦ୍ଧା ସମ୍ମାନ କରୁଛି କାରଣ ଏଇ ଯେଉଁ ଭାବନା ତାଙ୍କୁ ପରମାତ୍ମାଙ୍କ ନିକଟରେ କରିବା ପ୍ରଭୁଙ୍କ ପ୍ରତି ଯେଉଁ ଭକ୍ତି ଯେ ଭଗବାନ

শ্রীকৃষ্ণ কু রা করছেন আণ্ঠুগোপাল রক্ষি পূজা করুম সেম সম্পূর্ণভাবে বিস্তৃতভাবে বুঝাই দিয়েছেন যে দেখুম আশা করে সে নিশ্চিতভাবে এই নিয়ম পান করবে ভদ্রগু রাজেশ চাণক্য